ନମସ୍କାର ଜେ ଏଚ୍ ବି ଟିଭିକୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଜିତ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର ଉପରେ ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ସଫଳ ଦିବସ ପାଳିତ ହୋଇଯାଇଛି ଦୀର୍ଘ ଦିନ ଧରି ବସ୍ତିବାସିନ୍ଦାଙ୍କ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ବହୁବାର ସରକାରଙ୍କଠାରେ ଦାବି ଉପସ୍ଥାପନ କରି ଆସିଛି ଏହି ମଞ୍ଚ ତେବେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡି ପୌର ପରିଷଦ ଅଧୀନରେ ରହୁଥିବା ବସ୍ତିବାସିନ୍ଦାଙ୍କ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇଥିବାରୁ ଆଶ୍ୱାସନା ପାଇଛନ୍ତି ଶିକ୍ଷା ଓ ଆର୍ଥିକ ଅନଗ୍ରସର ଶ୍ରେଣୀର ହୋଇଥିବାରୁ ଏମାନଙ୍କ ସମସ୍ୟାକୁ ସରକାର ଅଣଦେଖା କରୁଥିବା ଅଭିଯୋଗ ହୋଇଆସିଛି ତେବେ ବିଳମ୍ବରେ ହେଲେ ସୁଦ୍ଧା ବର୍ତ୍ତମାନ ଥଇଥାନ ହୋଇଥିବାରୁ ସରକାରଙ୍କୁ ପ୍ରଶାସନ ଓ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ପଟ୍ଟା ମିଳିବା ପରେ ପିଲାଛୁଆଙ୍କ ପାଠପଢା ଜାତିଗତ ପ୍ରମାଣପତ୍ର ପାଇବା ଆଦି କ୍ଷେତ୍ରରେ ସହାୟତା ହୋଇପାରିବ ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ ଜେଏଚ୍ବି ଟିଭି।